ବଦଳୁଛି ସମୟ, ବଦଳୁଛି ଅଭ୍ୟାସ, କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ଲୋକେ ଆମ ସଂସ୍କୃତି, ଆମ ପରମ୍ପରା ଭୁଲିଗଲେଣି। ଆମ ସଂସ୍କୃତି ଦିନକୁ ଦିନ ଲିଭିବାକୁ ବସିଲାଣି। ଯେଉଁଠି ଓଡ଼ିଶାର ସଂସ୍କୃତି ସାହିତ୍ୟ ଇତିହାସର ପ୍ରଧାନ ପୀଠ ଭାବେ ପୃଷ୍ଠା ମଣ୍ଡନ କରିଆସିଛି, ହେଲେ ଏଥିରେ ଏବେ ଧୀରେ ଧୀରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ବସିଲାଣି। ସମୟ ଚକ୍ରରେ ବିଲୁପ୍ତ ହେବାକୁ ବସିଲାଣି ଆମ ସଂସ୍କୃତି। ଭଲକରି ଦେଖନ୍ତୁ ଏ ଭିଡ଼ିଓଟିକୁ, ଯାହା ଆପଣ ସଠିକ୍ ଭାବେ ବୁଝିପାରିବେ। କୁମାର ପୁନେଇ ଜହ୍ନଗୋ ଫୁଲ ବଉଡ଼ବେଣୀ, କୁଆଁରୀ ମନର କୁଆଁରୀ ସପନ, ଏ ଗୀତ ଚାରିଆଡ଼େ କମ୍ପି ଉଠୁଥିଲା ଗତ କିଛି ଦିନ ତଳେ। କିନ୍ତୁ ଏଠି ଏ ଗୀତ ଶୁଭୁନି, ଏଠି କିଛି ଅଲଗା ଗୀତ ଶୁଣିବାକୁ ମିଳୁଛି। ଆଜ୍ଞା ହଁ, ଏ ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏ ଭିଡ଼ିଓଟି କେଉଁଠିକାର ତାହା ତ ଜଣାନାହିଁ ସତ, କିନ୍ତୁ ଯାହା ଏ ଆଖି ଦେଖୁଛି ଆଉ କାନ ଶୁଣୁଛି ତାହା ବିଶ୍ୱାସ କରିହେଉନାହିଁ। ଚଉରା ମୂଳରେ କିଛି ଯୁବତୀମାନେ ପୂଜା କରୁଛନ୍ତି। ସମସ୍ତେ ସଜବାଜ ହୋଇ ଚଉରା ମୂଳରେ ପୂଜା କରିବାକୁ ଆସିଯାଇଛନ୍ତି। ଜହ୍ନବି ଆସିଯାଇଛି ମଝିରେ ଚଉରା, ଚାରିପଟେ ସବୁ ଯୁବତୀମାନେ ନାଚ କରି କରି ଗୀତ ଗାଇ ଗାଇ ବାହାରିଲେ ପୂଜା କରିବାକୁ। ଯେଉଁ ଗୀତ ଶୁଣିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ କି ଏହା କେଉଁ ପୂଜା। ସୋସିଆଲ ମିଡ଼ିଆରେ ରିଲ୍ ବନାଇବା ଏକ ମନୋରଞ୍ଜନ ମାଧ୍ୟମ ହୋଇଥିବା ବେଳେ ଏହାକୁ ଲୋକେ ଏବେ ମଜାକ ବନେଇ ସାରିଲେଣି। ନିଜର ଅଧିକ ଭିୟୁ ବଢ଼ାଇବା ପାଇଁ ଯୁବକ ହୁଅନ୍ତୁ ଅବା ଯୁବତୀ, ନିଜର ସବୁ ସୀମା ଭୁଲିଗଲେଣି। ଏ ଭିଡ଼ିଓ ଭାଇରାଲ ହେବା ପରେ ଅନେକ ସୋସିଆଲ ମିଡ଼ିଆ ବ୍ୟବହାରକାରୀମାନେ ନିଜର ଭିନ୍ନ ଭିନ୍ନ ମତ ରଖିଛନ୍ତି। କେହି କେହି କହିଛନ୍ତି ଆଧୁନିକତାର ଦୁହାଇ ଦେଇ ସଂସ୍କୃତି ଉପରେ ଛିଟା ପକାନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। Associate sponsor Vimal Kuh Bhasha Kesari।